ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ? ବାହାଘରରେ କଣ କହନ୍ତି ରେ ସମ୍ବଲପୁର ଭାଷାରେ? ଦେଖନ୍ତୁ ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି ଯେ ହାତ ସାର୍ ଦେଖନ୍ତୁ ଭାଷା କେମିତି ମୋତେ ଗୋଟେ ବାଡ଼େଇ ଭାଇ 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 ମୋତେ ବାଡ଼େଇବ କ'ଣ କହୁଛ? ଭାଇ ଶାନ୍ତ ହୁଅନ୍ତୁ ଭାଇ, ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।